ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କେ ଏଲ୍ ରାହୁଲ ଏକ ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍ ବୋଲି ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ମଙ୍ଗଳବାର ଡିସେମ୍ବର 19 ତାରିଖରେ ଖେଳାଯାଉଥିଲା। କିବୁରାରେ ସେଣ୍ଟ ଜର୍ଜ ପାର୍କରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ଅଧିନାୟକ ଏଡେନ୍ ମାର୍କ୍ରମ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 46 ଓଭର 2 ଓଭର ଭାରତୀୟ ଦଳକୁ 211 ରନରେ ଅଲଆଉଟ୍ କରିଦେଇଥିଲେ। ଦକ୍ଷିଣ ଆଫ୍ରିକାର ଜିତିବାକୁ 212 ରନ୍ ଲକ୍ଷ୍ୟ ହାସଲ କରିଥିଲା ଅତି ସହଜରେ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ଋତୁରାଜ ଗାଇକୱାଡ଼ ୱିକେଟ୍ ହରାଇଥିଲେ। ତେବେ ସାଇ ସୁଦର୍ଶନ ଓ କେ ଏଲ୍ ରାହୁଲ ମଧ୍ୟରେ ଦମଦାର ବ୍ୟାଟିଂ ଫଳରେ ଭାରତର ସ୍ଥିତି ସୁଧୁରିଥିଲା। ସୁଦର୍ଶନ 62 ରନ୍ କରିଥିଲେ ଓ ରାହୁଲ 56 ରନ୍ କରିଥିଲେ। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ମାତ୍ରେ ଦଳର ମଧ୍ୟକ୍ରମ ବିଫଳ ହୋଇଯାଇଥିଲା। କୌଣସି ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିପାରିନଥିଲେ। ରିଙ୍କୁ ସିଂ 17 ରନ୍ କରିଥିବା ବେଳେ ସଞ୍ଜୁ ସାମସନ୍ 12 ରନ୍ କରିଥିଲେ। ଆଉ 9 ରନ୍ କରି ଆଉଟ୍ ହୋଇଥିଲେ ଆବେଶ ଖାନ୍। ଅକ୍ଷର ପଟେଲ 7, ଋତୁରାଜ ଗାଇକୱାଡ଼ 4ରେ, କୁଲଦୀପ ଯାଦବ 1 ରନ୍ କରି ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ନନ୍ଦ୍ରେ ବକ୍ ତିନୋଟି ୱିକେଟ୍ ନେଇଥିଲେ ଆଉ ବୁରେନ୍ ହେଣ୍ଡ୍ରିକ୍ସ ଏବଂ କେଶବ ମହାରାଜା ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଲିଜାର୍ଡ ୱିଲିୟମସନ୍ ଏବଂ ଏଡେନ୍ ମାର୍କ୍ରମ୍ ଏକଟି ଲେଖାଏଁ ୱିକେଟ୍ ନେଇଥିଲେ। ଶେଷ ବେଳକୁ ଅର୍ଶଦୀପ ସିଂ 18 ରନ୍ କରି ଦଳୀୟ ସ୍କୋରକୁ 200 ସେପଟକୁ ନେଇଯାଇଥିଲେ। ଭାରତର 46 ଓଭର 2 ଓଭରରେ 211 ରନ୍ କରି ଅଲଆଉଟ୍ ହୋଇଯାଇଥିଲା।